জগন্নাথ বাবা আর্তত্রাণ সমস্ত রোগ কষ্ট দূর করন্তু বল আনন্দে হরি বল জয় জগন্নাথ جاي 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 لكن هناك تكاليف
ଆରମ୍ଭ କଲ କ'ଣ ହେଉଛି ନା କ'ଣ ଧରିଛି ହଁ ଏଇ ପାଇଁ କଲି ତମେ କାଟିଥିଲି ତମର କ'ଣ ହେଉଛି ତୋର କାହିଁକି ଏଠି ଡିଷ୍ଟର୍ବ କରୁଛ ତମେ ସାଇଡ୍ ତମକୁ ପଛକୁ ଯାଇ କର ଭିଡ଼ିଓ ମାନେ ଏଇଠି ଖରାରେ ବସିଥିଲେ ନା ସକାଳୁ ଘଣ୍ଟାଏ ହେଲା ହେଉଛି ଏପଟ ଅଶୋକ ବାବୁ ଏ ଅଶୋକ ବାବୁ ଅଶୋକ ବାବୁ ପଛକୁ ବାବାଙ୍କ ପଛକୁ ଯାଅ
ولكنك تجد انك